ସକାଳୁ ସକାଳୁ ମୋ ବାପା ଆଜି ଫୁଲ ଗୁଁଥୁଛି ହେଲା ବା ହେଟା ବଡ଼ ଭାଇ ଯିବ ହେଠିକି ଆମେ ବି ଯିବୁ ଦେଖିବା କ'ଣ କରାହେଉଛି ହେଟା ଆଉ ନାଇଁ ଭାର ନେଇକି ନେଇ ଯିବ ବୋଧେ ବଡ଼ ଭାଇ ନାଇଁ ସେଥିପାଇଁ ଆମର ଜିନିଷପତ୍ର ସବୁ ବାହାରକେ ଦିଆହେଇଛି ଦେଖିପାରିବୁ ଆପଣମାନେ ଆଉ ବାପା ସେତାର ଗୁଁଥୁଛି ଆଉ ଆଉ ଦେଖିପାରୁଥିବ ଏଇଟା ଗୋଟେ ମନ୍ଦାର ମାଳ ପୁରା ରେଡ଼ି ହେଇଯାଇଛି ଆଉ ଆମେ ଟଗର ମାଳ ଗୁନ୍ଥା ଚାଲିଛି ଆଉ ଏ ଫ୍ୟୁ ମୋମେଣ୍ଟସ୍ ଲେଟର୍ ମାଳ ଗୁନ୍ଥା ଏବେ ସରିଗଲା ଏଇଠି ଟଗର ଫୁଲ ଆଉ ମନ୍ଦାର ମାଳ ବାପା ଏବେ ରେଡ଼ି ହେଇଗଲେ ଯିବା ପାଇଁ ଜିନିଷପତ୍ର ସବୁ ରେଡ଼ି ହେଇଗଲା ଏଇଟା ସବୁ ରଖି ଦିଆ ହେଇଛି ଯିବା ବାପା କେଉଁଠିକି ଯିବା ବାଳମୁକୁନ୍ଦ ପାଣ୍ଡୁରିଶୁଳା ଯିବା ସେଇଥିପାଇଁ ରେଡ଼ି ହେଇଯାଉଛନ୍ତି ଏନେ ଯିବୁ ଆଉ ମୁଁ ବୋଇକିନି ଯିବି ଆଗ ସେମାନେ ପଛରେ ପୁଣି ଥରାଇବେ ଆଉ ଯାଉଛନ୍ତି ବସିକିନି ଏବେ ଚାଲିବେ ଆଉ ହଁ ଏବେ ଚାଲିଲେ ଆଉ ଯାଉ ଆଉ ବଡ଼ ଭାଇ ଧରିକି ନେଇ ଯିବ ନଡ଼ିଆ ଭାର ବାହାରୁ ଆସିଛି ବାହାରୁ ଯୋଉମାନେ ଆସୁଛନ୍ତି ଜଲ୍ଦି ସେ ଟାଇମ୍ କିଛି ନାହିଁ ଦେଖିବା ବଡ଼ ଭାଇ ଚାଲିଲା ଏବେ ତାର ଭାର ନେଇ ଚାଲିଲା ଆଉ ମନ୍ଦିର ପୁରା ପାଖରେ ପହଞ୍ଚିଗଲୁ ଏବେ ଦେଖିଲୁ ମନ୍ଦିର ପାର୍କଟା କେତେ ସୁନ୍ଦର ଲାଗୁଛି ଚାଲନ୍ତୁ ଯିବା ଭିତରକୁ ଏବେ ବାପା ଯାଉଛନ୍ତି ପାର୍କର ନଜାରଟା ଏମିତି ଆଉ ପୁରା ମନ୍ଦିର ପାଖରେ ଏବେ ପହଞ୍ଚିଗଲା ଏବେ ଭିତରକୁ ଏଣ୍ଟ୍ରି ହବ ଆଉ Thank you.
जाटा गोटे पूजा कर फोन थे देखा गाड़ी पूजा हम स्कूटी टा पूजा कर भोग दिखाई भोग खाब कृष्ण चली पूजा आगे थोड़ा सर गलना नहीं।